ରାୟଗଡ଼ାରେ ସାଙ୍ଗମାନେ ଏତେ ଜୋରରେ ବର୍ଷା ହେଉଛି ଯେ ମାନେ ସବୁ ଦିନ ପ୍ରାୟ ତ ସକାଳୁ ସକାଳୁ ଚା ପିଇବାକୁ ଇଚ୍ଛା ହେଉଛି। ଟିଙ୍ଗାକୁ ସେତେ ମନା କରନ୍ତି ପିଇବାକୁ, କିନ୍ତୁ ବର୍ଷା ପାଗ ବୋଲି ପିଉଛନ୍ତି। ତାପରେ ଟିଙ୍ଗାକୁ ଆଣିକି ଦେଖନ୍ତୁ ମୋତେ ପଇଠ ଦେଲେ ପିଇବାକୁ। ବୋପାଲ ଏତେ କେୟାର କୋଉଠି ରଖିବେ ଏତେ ଭଲ ପାଇବା। ଗୁପଚୁପ ଟିକେ ଖୋଇବାକୁ ଟାଇମ ହଉନି, କିନ୍ତୁ ଏଗୁଡ଼ା ଭଲ ଟାଇମ ହଉଛି। ତାପରେ ଯାହା ହଉ ସେ ପଇଡ଼ରେ ଟିକେ ନାଳି ହେଇଥିଲା ତ ସିଏ ମୋ ପାଇଁ ଇଏ କରିକି ଦେଲେ ଖାଇବାକୁ। ତ ଖାଇସାରିଲା ପରେ ସେ ଅଫିସ ପଳେଇଲେ। ଆଜି ଟିକେ ସାଙ୍ଗମାନେ ଇଚ୍ଛା ହେଲେ ଚୁଲିରେ ଟିକେ ଡାଲମା ଆଉ ଭଜା ଭଜି ଖାଇବାକୁ। ମାଉସୀ ଘର ଆଡ଼େ ଗଲି, ନିଜେ ତିଆରି କଲି, ଆଉ ଘରକୁ ବି ଆଣିକି ଆସିଲି ଖାଇବି ବୋଲିକି। ଆଉ ସେ ଶାଗରେ ନା ଭେଣ୍ଡି ଫୁଟଣ ଦେଇକି ସୋରିଷ ଲଙ୍କା ଆଉ ରସୁଣ ଦେଇକି ଭାଜିଲି। ସଜନା ଶାଗ କେତେ ଦିନ ପରେ ମିଳିଲା, ଆମ ରାୟଗଡ଼ରେ ଶାଗ ବି ମିଳୁନଥିଲା। ଫାଇନାଲି ସାଙ୍ଗମାନେ ଚୁଲିରେ କରୁଥିଲି, ମାଉସୀ ହଠାତ୍ ଆସିକି ମିଞ୍ଚେ ଜାଳ କାଳେ ମୁହାଇ ଦେଲେ। ମୁଁ କହିଲି ମାଉସୀ ପୋଡ଼ିଯିବ। ତାପରେ ମୁଁ ଟିକେ କାଠ ବାହାର କରିଦେଲି। ମୋ ମା ନା ସଜନା ଶାଗରେ ଚିନି ପକେଇ ଭାଜେ, ମୋତେ ତ ବହୁତ ବଢ଼ିଆ ଲାଗେ, କିନ୍ତୁ ମାଉସୀ ଖାଇବେନି, ମନା କଲେ ଚିନି ପକାନି, ସେଥିପାଇଁ ପକେଇଲିନି। ଫାଇନାଲ ଶାଗଟା ବଢ଼ିଆ ଟେଷ୍ଟ ଥିଲା। ଶାଗ ଟିଙ୍ଗାକୁ ଦେଲିନି, ତାଙ୍କୁ କହିଲି ଭାତ ଡାଲି ଲେମ୍ବୁ ଲଗା ଦେଇକି ଭାତ ଖାଇଦେଲି।